ଆସିଛି ଫଗୁଣ ପୂର୍ଣ୍ଣିମା, ଲାଗିଛି ବଜାରରେ ଭିଡ଼, ଚାଲିଛି ରଙ୍ଗ ଅବିର ଫୁଲ ଆଉ ଭୋଗ କିଣାକିଣି। ଆମ୍ବ ମହୁଲ ଚାର ସାଙ୍ଗକୁ ଗୁଡ଼ରେ ତିଆରି ସାକରପଟି ଭୋଗର ରହିଛି ଚାହିଦା। ଚୈତ୍ର ମାସ ଦେବୀ ଆରାଧନାର ମାସ ଏବଂ ଏହି ମାସରେ ଭକ୍ତିପୂତ ଭାବେ ମାଙ୍କୁ ପୂଜା ଅର୍ଚ୍ଚନା କରାଗଲେ ଭଲ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ଭକ୍ତ ମାଙ୍କୁ ତାଙ୍କ ପ୍ରିୟ ସାକରପଟି ଭୋଗ ଲାଗି ପାଇଁ ଇଚ୍ଛା କରିଥାଏ। ଏହି ସମୟରେ ଗୁଡ଼ରେ ତିଆରି ସାକରପଟିର ଚାହିଦା ଅଧିକ ଥାଏ। ବର୍ଷକୁ ଥରେ ତିଆରି ହେଉଥିବା ଏହି ସ୍ୱତନ୍ତ୍ର ସାକରପଟି ମିଠା କେବଳ ବରଗଡ଼ ଜିଲ୍ଲାର ଲସ୍ତଲା ଗାଁରେ ତିଆରି ହୋଇଥାଏ। ଏହି ଗାଁରେ ଥିବା ଦୁଇ ତିନୋଟି ଗୁଡ଼ିଆ ପରିବାର ଏହି ବୃତ୍ତିରେ ନିୟୋଜିତ। ନିର୍ଦ୍ଦିଷ୍ଟ କେତେକ ପୂଜାପର୍ବକୁ ଛାଡ଼ିଦେଲେ ସାକରପଟିର ବେପାର ହୁଏନି, ଅଧିକ ଲାଭ ହେଉନଥିବାରୁ ପରିବାରର ନୂଆ ପିଢ଼ି ଏହି ମିଠା ତିଆରି ଜାଣିନଥିବା କହିଛନ୍ତି ରମେଶ ଓ ସୁମେଧା ତଣ୍ଡକାର। ମହୁଲ କୁଚି ତାମାନଙ୍କୁ ସବୁ ନେଇକରି ପ୍ରସାଦ କରିକି ସମଲେନୁ ପହଲା ପୂଜା ଲାଗୁଛି। ହେଟା କହୁଛି ଆମେ ଆର ଦିନ ଦିନକେ ନାଇଁ ହେଇପାରୁନି, ଏଇଟା ପୁରା ଲୋପ ହେଇଯିବା ଆଜ୍ଞା। କାହିଁ ଲାଗି ଆମର ପିଲାମାନେ ଏ ଜିନିଷଟା ନାଇଁ କରବାର, ଆମେ ବାପନୁ ଶିଖିଛୁ ଆମେ କରୁଛୁ। ବରଗଡ଼ ଜିଲ୍ଲାରେ ଲସଲା ବୋଲି ଗାଁଟି ହେଉଛି, ସେ ଗାଁରେ ଏଇଟା ତିଆରି ହେଉଛି। ଆମେ ସେଥିଲେ ଆମେ ବହୁତ ଗର୍ବିତ, ବହୁତ ଲୋକ କରୁଥିଲେ କିନ୍ତୁ ଏହା ଯେନ୍ ଆର ପିଲାମାନେ ଶିଖବାର ଲାଗି ନାଇଁ ଚାହିଁବାର, ଆମେ ଯେନ୍ ଜଣାତୁ ଶିଖିଛୁ ଫେର୍ ସେତ୍କି ନୁହେଁ। ଆର ସରକାର ଯଦି ବି ସହାୟତା ଯଦି ଦେତା ବେଲେ ପିଲାମାନର ଉଷତ ଆନନ୍ଦ ହେଇକରି ବି ତାର ମାନେ କରବା ଲାଗି ଚାହିଁଛି, ସେ ସବୁ କିଛି ନାଇଁ ପାର୍ବା ଲାଗି ବୋଲିକରି ଧୀରେ ଧୀରେ ବନ୍ଦ ହେବାର ଉପରେ ଅଛି। ଏହି ସ୍ୱତନ୍ତ୍ର ମିଠା ଫାଲ୍ଗୁନ ଓ ଚୈତ୍ର ପୂର୍ଣ୍ଣିମାରେ ପଶ୍ଚିମ ଓଡ଼ିଶାର ମନ୍ଦିରମାନଙ୍କରେ ମୁଖ୍ୟ ଭୋଗ ରୂପେ ଲଗାଯାଏ। ଏହା ମୁଖ୍ୟତଃ ନୂଆ ଗୁଡ଼ରେ ତିଆରି ହୋଇଥାଏ। ବରଗଡ଼ ଜିଲ୍ଲାର ଲସ୍ତଲା ଗାଁ ସାକରପଟି ପାଇଁ ପ୍ରସିଦ୍ଧ। ଲସ୍ତଲା ଗାଁର ଗୁଡ଼ିଆ ସମ୍ପ୍ରଦାୟ ଏହାକୁ ତିଆରି କରିଥାନ୍ତି। ପ୍ରଥମେ ଭେଳାଗୁଡ଼କୁ ଅଳ୍ପ ପରିମାଣରେ ପାଣି ଦେଇ ମାଟିହାଣ୍ଡିରେ ଗରମ କରାଯାଏ। ଗୁଡ଼ ପାଗ ହୋଇଗଲା ପରେ ଧୁଆ ହୋଇ ତେଲ ଦିଆଯାଇଥିବା ପଥର ଶିଳ ଉପରେ ଢଳାଯାଏ। ଥଣ୍ଡା ହେବା ପରେ ଗୁଡ଼କୁ ମୁଣ୍ଡା କରାଯାଏ। ଏକ ଗୁଜିଆ ଖମ୍ବରେ ଉକ୍ତ ଗୁଡ଼ ମୁଣ୍ଡାକୁ ରଖି ଟଣାଯାଏ। ଏପରି କିଛି ସମୟ କରିବା ପରେ ଗୁଡ଼ର ରଙ୍ଗରେ ପରିବର୍ତ୍ତନ ଆସେ। ତାପରେ ଉକ୍ତ ଗୁଡ଼କୁ ଆଣି ନିଆଁ ନିକଟରେ ରଖି ସୂତା ଭଳି ବାହାର କରାଯାଏ। ସୂତାକୁ ଚକ୍ରାକାରରେ ମୋଡ଼ି ମୋଡ଼ି ତିଆରି ହୁଏ ସାକର। ଉକ୍ତ ସାକରକୁ ଓଦାକନାରେ କିଛି ସମୟ ପାଇଁ ଘୋଡ଼େଇ ରଖିବା ପରେ ତାକୁ ଖରାରେ ଶୁଖାଇ ଦିଆଯାଏ। ତାହା ଶୁଦ୍ଧ ହେଲା ପରେ ବଜାରକୁ ଆସେ ବୋଲି କହନ୍ତି ମୁକେଶ ତଣ୍ଡକାର ଓ ନରେନ୍ଦ୍ର ତଣ୍ଡକାର। ଏବେ ଯୁବପିଢ଼ି ଏଭଳି ମିଠା ତିଆରି ପାଇଁ ଆଗ୍ରହ ପ୍ରକାଶ କରୁନଥିବାରୁ ଏହି ମିଠା ଭୋଗ ତିଆରିରେ ସଙ୍କଟ ସୃଷ୍ଟି ହୋଇଥିବା ସେମାନେ କହନ୍ତି। ଫଗୁନ ପୁନିକି ଏଇଟା ପୂଜା ଥି ଲାଗ୍ସି, ସବୁ ଦେବାଦେବୀନ ଲାଗୁଛି, ସମଲେଇ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ବି ଅନ୍ୟାନ୍ୟ ମନ୍ଦିର ମାନଙ୍କୁ ଲାଗୁଛେ। ଆମର ଗାଁ ନ ଦୁଇ ତିନି ଘର ବନଉଥିଲୁ, ଧୀରେ ଧୀରେ କରି ସେମାନେ ବି ନା ପାରିଲେ ଛାଡ଼ିକରି ଆମେ ଏହା ଦୁଇ ଘର ବନଉଛୁଁ। ନୂଆ ଗୁଡ଼ ଆଣିକରି ହାଣିଥି ପାକ୍ କରୁଛୁଁ, ଖମେ ସିଲେ ଢାଲିକରି ଖମ୍କେ ନେଉଛୁଁ, ଖମ୍ ନୁ ଆଣିକରି ଫେର୍ ସିଲେ ଆଗମୁଡ଼େ ଜୁଏ ରଖିକରି ଗୋଟେ ଉମେଇନୁ ସୂତା ବାହାର କରାମୁ। ମେହନତ ବହୁତ ଲାଗ୍ସି, ଏଠି ଗୋଟେ ପାକ ଇଏ କଲେ ମିନିମମ୍ ତିନି ଘଣ୍ଟା, ଏଠି ପାଞ୍ଚ ଛଅ ଲୋକ ଲାଗ୍ସି। ସେତକି ଗୋଟେ ଚମରାରେ ଇଏ ରଖାଯାଇସି, ଉଦା କପଡ଼ା ଦେଇକି ରଖାଯାଇସି, ସେତାକି ଫେର ଇଏ ହେଲା ପରେ ଆର ଦିନ ଖରାରେ ଶୁଖାଯାଇସି, ଶୁଖି ସାରିଲା ପରେ ତାହାର ଆଣିକରି ମାର୍କେଟରେ ତାହାର ଦିଆଯାଇଛି। ଏଇଟା ଫଗୁନ ପୁନି ଚୈତ ପୁନି ଏଇଟା ମା ସମଲେଇ ମନ୍ଦିରରେ ଲାଗୁଛି, ଆର ଦେବାଦେବୀ ମାଙ୍କ ସବୁ ଲାଗୁଛି। ଏଇଟା ଚାହିଦାଟା ଧୀରେ ଧୀରେ କମିଯାଉଛେ, ଲୋକ ସଂଖ୍ୟା କମିଯାଉଛନ୍। ଆମେ ମୁଡ଼ବାର ଲୋକମାନେ ଆମେ କିଏ ହେଇଛୁ କି ନେବାର, ସରକାର ଯଦି ଆମକୁ ଟିକେ ପ୍ରୋତ୍ସାହନ ଦେତେ ବେଲେ ଆଗକେ ଏଇଟା ଲୋକ ଇଏ କରତେ ବନ୍ଦ ନା ହେତା ବୋଲି ମୁଁ ଭାବୁଛି। ଆମେ ବର୍ଷ ସାରା ଅନେକ ପର୍ବ ପାଳୁ, ପ୍ରତ୍ୟେକ ପର୍ବରେ ଭିନ୍ନ ଭିନ୍ନ ବ୍ୟଞ୍ଜନ ଓ ଭୋଗ ଆମର ବଳିଷ୍ଠ ସ୍ୱାସ୍ଥ୍ୟ ଓ ଖାଦ୍ୟ ପରମ୍ପରାର ମହତ୍ତ୍ୱ ରଖେ। ଆଧୁନିକତା ସହିତ ଏସବୁ ପରମ୍ପରା ତିଷ୍ଠିଥିବାରୁ ଆମେ ଏଗୁଡ଼ିକର ଉପାଦେୟତା ଅନୁଭବ କରୁ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।